ମୋ ପାଖରେ ଆଉ ସମୟ ନାହିଁ, ତେଣୁ ମୁଁ ଠାକୁରଙ୍କର ଗୋଟେ ବାଣୀ କହି ମୋର ବକ୍ତବ୍ୟ ଆରମ୍ଭ କରିବି। ଯେ ଠାକୁର କହିଲେ, ତୁମେ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର, ସଦୀକ୍ଷାରେ ଦେଖିତ ହୁଅ, ସତନାମ ମନନ କର। ମୁଁ ନିଶ୍ଚୟ କରିବି, କହୁଛି ତୁମର ଉନ୍ନୟନ ପାଇଁ ଆଉ ତୁମକୁ ଚିନ୍ତା କରିବା ପାଇଁ। ତେଣୁ ଆଜି ଆମମାନେ ଏଠି ଉପସ୍ଥିତ ରହିଛେ କ'ଣ ପାଇଁ? ଠାକୁରଙ୍କ କଥା ଖାଲି ଶୁଣି ପଳେଇଯିବା? ଏ ପରିପ୍ରେକ୍ଷୀରେ ମୁଁ ଗୋଟେ ଛୋଟିଆ କଥା ମନେ ପଡ଼େ ଯେ ଗୋଟେ ଗାଁରେ ଭାଗବତ ପାରାୟଣ ହେଉଥିଲା। ପୁଅ ଚାହିଁଲା, ବାପାକୁ କହିଲା, ବାପା ମୁଁ ଆଜି ଟିକେ ପାରାୟଣ ଶୁଣିବା ପାଇଁ ଯିବି। ସେ ବାବା ଆସୁଛନ୍ତି, ଏତେ କଥା କହିଗଲେଣି, ମୁଁ ଟିକେ ଯିବି ଶୁଣିବି ସେ କ'ଣ କହୁଛନ୍ତି। ବାପ କହୁଛନ୍ତି, ପୁଅରେ ତୁ ଯିବୁ ଯା, ତୁ କିନ୍ତୁ ଫେରିଲା ବେଳେ ତୋ ଗାମୁଛାଟା ଯେଉଁ କାନ୍ଧରେ ପକେଇଛୁ ସେଟା ଝାଡ଼ି ନେଇକିରି ପଳେଇ ଆସ। ପୁଅ ତ କିଛି ବୁଝିପାରିଲାନି, ଯାହା ହଉ ସେ ଗଲା, ପାରାୟଣ ଶୁଣିଲା ବାବାଙ୍କ ପାଖରୁ, ଖୁବ ସନ୍ତୁଷ୍ଟ ହେଲା। ହେଇ ସେ କ'ଣ କଲା ନା, ସେ ବାବାଙ୍କ ପାଖରୁ ଦୀକ୍ଷା ନେଇକିରି ଘରକୁ ପଳେଇ ଆସେ। ବାପା ପଚାରୁଛି, କ'ଣ ପୁଅ ଝାଡ଼ି ଦେଇ ଆସୁନ୍ ତ? କହିଲା, ନା ବାପା ଝାଡ଼ି ପାରିଲିନି। କାହିଁକି ନା, ସେ ଯେଉଁ କଥା ଗୁଡ଼ାକ କହିଲେ ସେଗୁଡ଼ାକ ହେଉଛି ଜୀବନର କଥା, ଜୀବନ ଚଳଣିର କଥା, ଆଉ ସେଗୁଡ଼ାକୁ ଯଦି ମୁଁ ଛାଡ଼ି ଦେଇ ଆସେ ତାହେଲେ ମୋ ଜୀବନଟା ଧ୍ୱସ୍ତ ବିଧ୍ୱସ୍ତ ହେଇଯିବ। ତେଣୁ ମୁଁ ଏତିକି ଅନୁରୋଧ କରିବି, ଦାଦା ଆମର ତ କହିଗଲେ ବହୁତ କଥା, ଯେ ଆମମାନେ ଯେମିତି ଏଠି ସେ ଯାହା ଶୁଣିଲେ ତାକୁ ଛାଡ଼ି ଦେଇଯିବାନି, ଏକାଣ୍ଡେ ପୁରେଇ ସେକାଣ୍ଡେ ବାହାର କରିଦେଇଯିବାନି। ଆମେମାନେ ଆସିଛେ ସେ ପରମ ଦୟାଳଙ୍କ କଥା ଶୁଣିଲେ, ସୁନ୍ଦର ଭାବରେ ଦାଦା ଆଲୋଚନା କଲେ, ତେଣୁ ତାଙ୍କୁ ନେଇକରି ସାଙ୍ଗରେ ନେଇକରି କେମିତି ଯିବା ସେଥିପାଇଁ ଆମେ ଚେଷ୍ଟା କରିବା। ତେବେ ତେଣୁ ମୁଁ ଗୋଟେ ମୋର କୀର୍ତ୍ତନ ଗାଇ ମୋର ବକ୍ତବ୍ୟ ଶେଷ କରିବି। ଆମର ଯେ ରୁମେ
Jajan
ସେଇ ପରମ ଦୟାଳଙ୍କ ନାମ କୀର୍ତ୍ତନ କରିବା ପାଇଁ।